ଏତେ ଥର ଦୌଡ଼ି ଦୌଡ଼ିକିରି ଆମେ ଯଦି ଇଏ କରିବୁ ତାହେଲେ ମରିବା ବ୍ୟତୀତ ଅନ୍ୟ ପନ୍ଥା କିଛି ନାହିଁ। ମୁଖ୍ୟମନ୍ତ୍ରୀ ଦେଖା ହେଲେନି, ସେକ୍ରେଟେରୀ ରଖିଲେ ଯାହା କରିବେ, ଯଦି ହବ ହବ ନହେଲେ ନାହିଁ। ଆଉ ମୋର କିଛି ଜମିବାଡ଼ି ନାହିଁ, ଘର ଦୁଆର ନାହିଁ, ଘର ଢିହ ନାହିଁ। ମୁଁ ଲକ୍ଷ୍ମୀଧର କାଣ୍ଡି କାକଟପୁର ଥାନା ସୋମନାଥପୁର ଗ୍ରାମରୁ ଆସିଛି। ଅଭିଯୋଗ ଥିଲା ମୁଁ ଜାଣିବି ଭଲେଣ୍ଟାରୀ ରିଟାୟାରମେଣ୍ଟ ଚାକିରିଆ, ସେତେବେଳେ ରିଟାୟାର୍ଡ଼ ନେଲାବେଳେ ମୋର ପିଲା କେହି ନଥିଲେ ଚାକିରିରେ ଭର୍ତ୍ତି କରିବା ପାଇଁ, ତେଣୁ ଏତକ ସମୟ ଚାଲିଗଲା ମୁଁ ଭର୍ତ୍ତି କରିପାରିଲିନି। ନବୀନ ନିବାସ ଅନେକ ଥର ଯାଇଛି, ସେ ମୋତେ ଛାଡ଼ିଲେନି ଭିତରକୁ। ନୂଆ ସରକାର ଆସିଲେ ନୂଆ ସରକାରଙ୍କୁ ଏକ ସାତ 24 ଆସିଥିଲି, CDM କହିଲେ ଆମର ସେମିତି କିଛି ଆଇନ କାନୁନ ନାହିଁ, ଆଉ ଫାଇଲ କି ଭିଡ଼ା ବାନ୍ଧିକିରି ଡାଇରୀ ଭିତରେ ରଖିଦେଲେ। ଆଜି ଦ୍ୱିତୀୟ ଥର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆସିଛି ନିବେଦନ କରିବା ପାଇଁ, ମୋ ପିଲା ଛୁଆ ଆସିଯିବେ, ମୋତେ ଦୟା କରିବେ ଆପଣମାନେ TV ବାବା। ମୋର କିଛି ଜମିବାଡ଼ି ନାହିଁ, ଘର ଦୁଆର ନାହିଁ, ଘର ଢିହ ନାହିଁ। ମୁଖ୍ୟମନ୍ତ୍ରୀ ଦେଖା ହେଲେନି, ସେକ୍ରେଟେରୀ ରଖିଲେ ଯାହା କରିବେ, ଯଦି ହବ ହବ ନହେଲେ ନାହିଁ। ଆଉ କହିଲେ ମ୍ୟାଡ଼ାମ ସେମିତି ଆମର କିଛି ପ୍ରୋଭିଜନ ନାହିଁ ବୋଲି କହିଲେ। ଏଇଟା ଅନ୍ୟାୟ ସଙ୍ଗତ ନୁହେଁ ବାବୁ, ଏଇଟା ନ୍ୟାୟ ସଙ୍ଗତ। ଏତେ ଥର ଦୌଡ଼ି ଦୌଡ଼ିକିରି ଆମେ ଯଦି ଇଏ କରିବୁ ତାହେଲେ ମରିବା ବ୍ୟତୀତ ଅନ୍ୟ ପନ୍ଥା କିଛି ନାହିଁ। ପରିବାର ଆମେ ତିନି, ଦୁଇ ପୁଅ ଗୋଟେ ଝିଅ, ମୋ ସ୍ତ୍ରୀ ମୁଁ, କେହି ବିବାହ ହେଇନାହାନ୍ତି। ପୁଅକୁ 40 ବର୍ଷ, ଝିଅକୁ 35 ବର୍ଷ, ମୋ ସାନ ବୋଉକୁ ଯିଏ ଚାକିରି କରିବା ପାଇଁ ଆସିଛି ତାକୁ 30 ବର୍ଷ। ଜମିବାଡ଼ି ଗୁଣ୍ଠେ ନାହିଁ କି ଘର ଡିଅ ଗୁଣ୍ଠେ ନା। ଆପଣମାନଙ୍କ ଦୟା ଯଦି କରିବେ ତାହେଲେ ସରକାର କ'ଣ ପଦକ୍ଷେପ ନେବେ, ଯଦି ନେବେ ନହେଲେ ନାହିଁ। ଆମର କିଛି କରିବାର ନାହିଁ, ଆମେ ତ ଚତୁର୍ଥ ଶ୍ରେଣୀ କର୍ମଚାରୀ, କୁକୁରଙ୍କ ସାଙ୍ଗରେ ସମାନ।